ବସିଲାଣି ଆୟୁର୍ବେଦିକ ଚିକିତ୍ସାର ଚିହ୍ନବର୍ଣ୍ଣ। ଗଞ୍ଜାମ ଜିଲ୍ଲାରେ ଚିକିତ୍ସା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଡାକ୍ତର ଅଭାବ ଯୋଗୁଁ ବନ୍ଦ ହେବାକୁ ବସିଛି ଚିକିତ୍ସାଳୟ। ଫାର୍ମାସିଷ୍ଟଙ୍କ ଭରସାରେ ରୋଗୀଙ୍କ ଜୀବନ। ଜରାଜୀର୍ଣ୍ଣ ଅବସ୍ଥାରେ ଏହି ଘର, କେଉଁଠି କାନ୍ଥ ଫାଟି ଆଗଲାଣି ତ କେଉଁଠି କୋଠାରୁ ରଙ୍ଗ ଛାଡ଼ିଗଲାଣି। ଘଞ୍ଚ ବୁଦାମୂଳରେ ଲୁଚି ଯାଇଛି ହସ୍ପିଟାଲ, ଆଉ ଗେଟ୍ରେ ଅନବରତ ତାଲା ଝୁଲୁଛି। କୋଠାକୁ ଦେଖିଲେ ମନେ ହେଉଛି ଏହା ହସ୍ପିଟାଲ ନୁହେଁ ତ କୌଣସି ପରିତ୍ୟକ୍ତ ଘର। ଏ ହେଉଛି ଗଞ୍ଜାମର ହୁମାଠାରେ ଥିବା ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟର ରୂପରେଖ। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସବୁଠି ଆୟୁର୍ବେଦିକ ଚିକିତ୍ସାକୁ ଅଗ୍ରାଧିକାର ଦିଆଯାଉଥିବା ବେଳେ ଏଠି ଦେଖିବାକୁ ମିଳିଛି ଏହାର ବିକଳ ଚିତ୍ର। ଡାକ୍ତର ଅଭାବ ଯୋଗୁଁ ବନ୍ଦ ହେବାକୁ ବସିଲାଣି ଚିକିତ୍ସାଳୟ, ଫଳରେ ଲୋକମାନେ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଦେଖନ୍ତୁ, ଦୀର୍ଘ 2 ବର୍ଷ ହେଲା ଡାକ୍ତର ଟ୍ରାନ୍ସଫର ହେଲା ପରେ ବର୍ତ୍ତମାନ ଏ ମେଡ଼ିକାଲରେ ତାଲା ପଡ଼ିଛି। ଏ ଅଞ୍ଚଳର ବହୁତ ଲୋକ ସୁବିଧା ପାଉଥିଲେ, କିନ୍ତୁ ବର୍ତ୍ତମାନ ଇଏ ତାଲା ପଡ଼ିବା ଦ୍ୱାରା ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୌଣସି ଛୋଟିଆ ଚିକିତ୍ସା ପାଇଁ ବର୍ତ୍ତମାନ ଗଞ୍ଜା ଛତ୍ରପୁର ଉପରେ ନିର୍ଭର କରିବାକୁ ପଡ଼ୁଛି, କିନ୍ତୁ ଏଠି କିଛି ବି ସୁବିଧା ଆଉ ପାଇପାରୁନାହାନ୍ତି। ପ୍ରାୟ ଦୀର୍ଘ 2 ବର୍ଷ ହେଲା ବନ୍ଦ ଅଛନ୍ତି ଡକ୍ଟର ଅନୁପସ୍ଥିତ। ଯେଉଁ ଡକ୍ଟର ଟ୍ରାନ୍ସଫର ହେଉଛନ୍ତି ତାଙ୍କ ଜାଗାରେ ଆଉ କିଏ ନିଯୁକ୍ତି ପାଉନାହାନ୍ତି, ତେଣୁ ଅବହେଳା ଯୋଗୁଁ ଜଙ୍ଗଲ ପରିବେଶ ସୃଷ୍ଟି ହୋଇଯାଇଛି। ବର୍ତ୍ତମାନ ମେଡ଼ିକାଲ କୌଣସି କର୍ମଚାରୀ କୌଣସି ବି ନାହାନ୍ତି। ଅନ୍ୟପଟେ ଗଞ୍ଜାମରେ 48ଟି ଆୟୁର୍ବେଦିକ ଚିକିତ୍ସାଳୟ ଥିବାବେଳେ 27ଟି ମେଡ଼ିକାଲରେ ଡାକ୍ତର ନାହାନ୍ତି। କେଉଁଠି କାମଚଳା ଭାବେ ମେଡ଼ିକାଲ ଚାଲିଛି ତ କେଉଁଠି ଫାର୍ମାସିଷ୍ଟଙ୍କ ଭରସାରେ ରୋଗୀଙ୍କ ଜୀବନ, ଏମିତିକି କେଉଁଠି ହସ୍ପିଟାଲ ପାଇଁ ନିଜସ୍ୱ କୋଠାଟେ ବି ନାହିଁ। ଦେଖନ୍ତୁ, ମେଡ଼ିକାଲ ବ୍ରିଟିଶ ଅମଳରୁ ହୋଇଥିଲା, କିନ୍ତୁ ଆର ବର୍ତ୍ତମାନ ମେଡ଼ିକାଲରେ ଡକ୍ଟର ଚାଲିଥିଲା ଏବଂ ଠିକ୍ ସମୟରେ ଚାଲିଥିଲା, କିନ୍ତୁ ଆଗାମୀ ଦିନରେ ଡକ୍ଟର ଅଭାବ ଯୋଗୁଁ ଏଠି ସମସ୍ୟା ଆସିଛି, ଯାହାଫଳରେ ଆଗାମୀ ଦିନରେ ଲୋକମାନେ ମଧ୍ୟ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ମେଡ଼ିକାଲରେ ଡକ୍ଟର ନାହାନ୍ତି, ଯାହାଫଳରେ ବହୁତ ରୋଗୀ ଦୀର୍ଘ 2 ବର୍ଷ ହେଲା ଏଠି ପୋଷ୍ଟ ଖାଲି ଥିବା ଯୋଗୁଁ ଡକ୍ଟର ନାହାନ୍ତି, ଏବଂ ଡକ୍ଟର ନଥିବା ଯୋଗୁଁ ଏଠି ବହୁତ ଲୋକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ଉଦ୍ୟମ କେମିତି ଗରିବ ମାରଣା ନୀତି କରୁଛନ୍ତି, ଗରିବ ମରିବା ଏକା କଥା ଚିନ୍ତା କରୁଛନ୍ତି ସିନା, କିନ୍ତୁ ଗରିବମାନେ କେମିତି ଅଳ୍ପ ପଇସାରେ ସ୍ୱାସ୍ଥ୍ୟ ଭଲ ରହିବ ସେୟା ନାହିଁ। ଲକ୍ଷ ଲକ୍ଷ ଟଙ୍କା ଦେଇକରି ବିଭିନ୍ନ ପ୍ରାଇଭେଟ୍ ସଂସ୍ଥାମାନେ, ଦେଖନ୍ତୁ ବିଭିନ୍ନ ପ୍ରାଇଭେଟ୍ ସଂସ୍ଥା ବିଭିନ୍ନ ଜାଗାରେ ବିଭିନ୍ନ କ୍ଲିନିକ୍ ଖୋଲିକରି ଲୋକଙ୍କୁ ଶୋଷଣ କରୁଛନ୍ତି। ସରକାର ଚିକିତ୍ସାର ଭିତ୍ତିଭୂମି ସୁଦୃଢ଼ କରିବାକୁ ଅନେକ ଯୋଜନା କରୁଥିଲେ ମଧ୍ୟ ଏଠି ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। ବ୍ରହ୍ମପୁର ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।